ମୁଁ ସନ୍ଧ୍ୟାବେଳେ ବାହାରିଲି ଘରୁ ଟିକେ ଚାହା ପିଇବା ପାଇଁ। ଆଉ ନୂଆ ଗୋଟେ ଆମର କଲେଜ ସ୍କୋୟାରରେ ଖୋଲିଛି ଚାଏ ସୁଟ୍ଟା ବାର୍, ସେଠିକି ଗଲି। ତାପରେ ତା ଇଣ୍ଟେରିୟରଟା ପୁରା ଗ୍ରୀନ୍ କରିକି ପୁରା ଘାସ ଗଛ ଫୁଲରେ ଭର୍ତ୍ତି କରିଥିଲା। ଭଲ ହେଇଥିଲା ଇଣ୍ଟେରିୟର, କିନ୍ତୁ ୟା ଭିତରେ ମୋତେ ମୁଁ ମୋ ନିଜକୁ ଫିଟ୍ କରିପାରିଲିନି। ବିକଜ୍ ଏଇଟା ପୁରା ରସ୍କିନ୍ ବଣ୍ଡ ପିଲାମାନଙ୍କ ପାଇଁ। ଆଉ ମୁଁ ତ ବିବାହିତା, ଆଉ ଏଜ୍ ବି ହେଲାଣି, ମାଆ ହେଇସାରିଲେଣି। ଏମାନଙ୍କ ଭିତରେ ମୁଁ ଜମା ବି ଖାପ ଖୁଆଇ ପାରିଲିନି। ଷ୍ଟିଲ୍ ମୁଁ ଏଠି ବସିଲି କିଛି ସମୟ, ଭଲ ଲାଗୁଥିଲା। ଏଇଠି ସବୁ ଖଟି କରିବା ପାଇଁ କିନ୍ତୁ ବେଷ୍ଟ ପ୍ଲେସ୍ ଥିଲା। ତା ଭଲ ଇଣ୍ଟେରିୟର ବି ବନେଇଛନ୍ତି। ତାପରେ ମୁଁ ସେଠୁ ମୋ ନିଜ ସହିତ କିଛି ଟାଇମ୍ ସ୍ପେଣ୍ଡ କଲି, ନିଜର ଫଟୋ କଲି। ଆଙ୍କୁ ତ ଜମା ଭଲ ଲାଗିଲାନି, ଏ ତାଙ୍କର ବସିକି ଖାଲି ତାଙ୍କର ଫୋନ୍ ସହିତ ଟାଇମ୍ ସ୍ପେଣ୍ଡ କଲେ। ଦେନ୍ ଆମେ ଆମର ଯାହା ଅର୍ଡ଼ର କରିଥିଲୁ, ଅର୍ଡ଼ରକୁ ୱେଟ୍ କଲୁ। ଏଠି ସବୁ ପଞ୍ଜାବୀ ଗୀତ ଲାଗିଥିଲା, ଭଲ ଭାଇବ୍ସ ଥିଲା, ଆଉ ମୁଡ୍ ବି ପୁରା ଅଫ୍ ହେଇଯାଇଥିଲା। ଦେନ୍ ମୁଁ ଆ ଭିତର ସବୁ ଜିନିଷର ଖାଲି ଭିଡ଼ିଓ କଲି। ମୋତେ ଭଲ ଲାଗୁଥିଲା ସେମାନେ ସବୁ ଯାହା ବି ୱାଲ୍ରେ ସବୁ ବନେଇଥିଲେ ପେଣ୍ଟସ୍ ଗୁଡ଼ାକ, ଭଲ ଲାଗୁଥିଲା। ଏଠି ଦେଖନ୍ତୁ ଇନଷ୍ଟାଗ୍ରାମ ଥିମ୍ରେ କରିଛନ୍ତି ପ୍ଲେସ୍ଟା। ଦେନ୍ ମୁଁ ମୋର ଓରିଓ ଶେକ୍ ଅର୍ଡ଼ର କରିଥିଲି, ଆଉ ବହୁତ ବଢ଼ିଆ ଟେଷ୍ଟି ଥିଲା। ଚକୋଲେଟି ୟମି ମିଲ୍କି ଓରିଓ ବିସ୍କେଟ୍ ବି ଦୁଇଟା ଦେଇଥିଲା, ଭଲ ଲାଗୁଥିଲା। ଏଇଟା ଟେଷ୍ଟ ବି ଥିଲା, ଆଉ ପ୍ରାଇସ୍ ବି ଏତେ ନଥିଲା, 149 ଥିଲା ଗୋଟେ ଗ୍ଲାସ୍। ୟାଙ୍କୁ ତ ଜମା ବି ଭଲ ଲାଗେନି ଚକୋଲେଟ୍ କିଛି ବି। ମୁଁ ତାଙ୍କୁ ଖାଲି ବାଧ୍ୟ କରିକି ଦିଏ କି ଟିକେ ଚାଖ। ଦେନ୍ ଆମେ ଷ୍ଟିମ୍ ମୋମୋ ଅର୍ଡ଼ର କରିଥିଲୁ, ପନିର ବାଲା। ଏବେ ତ କାର୍ତ୍ତିକ ମାସ, ଆମେ ତ ଖାଇ ବି ପାରିବୁନୁ ଆଇଁଷ, ତେଣୁ ଆମର ଏଇଟା ପନିର ମୋମୋ ଥିଲା। ବହୁତ ସଫ୍ଟ ଥିଲା, ବଢ଼ିଆ ଥିଲା। ସତରେ ଆମର ଚାଏ ସୁଟ୍ଟା ବାର୍ର ମୋମୋ ବହୁତ ବଢ଼ିଆ। ଏଇଆ କି ସେ ଯେଉଁ ଆମର ଗୋଟେ ରାଗବାଲା ତୀଖା ଚଟନି ଦିଏ, ସେଇଟା ସେ ଦେଇନଥିଲା। ସେ ଓନ୍ଲି ମେୟୋନିଜ୍ ସହିତ ଦେଇଥିଲା। ମୋତେ କିନ୍ତୁ ବହୁତ ରାଗ ପସନ୍ଦ ନା, ଛାଡ଼। ଏଇଟା ଖାଇଲି। ଖାଇସାରିଲା ପରେ ଆମେ ବକ୍ସି ବଜାର ଆଡ଼େ ଟିକେ ଯାଇଥିଲୁ। ସେଠୁ ମୁଁ କୁଲ୍ଫି ଖାଇଥିଲି, ରାବଡ଼ି ବାଲା, ବହୁତ ବଢ଼ିଆ ଟେଷ୍ଟି କୁଲ୍ଫି। ଦେନ୍ ଆମେ ସେଠୁ ମିକ୍ସଚର୍ ଖାଇବାକୁ ଗଲୁ। ଆପଣ ଯଦି ଜାଣିବାକୁ ଚାହୁଁଛନ୍ତି ଏ ମିକ୍ସଚର୍ଟା କେଉଁ ଜାଗାରେ, ତାହେଲେ ମୋତେ କମେଣ୍ଟ ସେକ୍ସନରେ ପଚାରିଲେ ମୁଁ ଆପଣମାନଙ୍କୁ ସିଓର ଆନ୍ସର୍ କରିବି। ଏଇଟା ପୁରା ଚାଖଣା ପାଇଁକି ପୁରା ମସ୍ତ ମିକ୍ସଚର୍ ସତରେ। ଆକୁ ସବୁ ଖାଇଲୁ 2 ଜଣ ଯାକ ମିଶିକି। ପିଆଜ ଲଙ୍କା ପୁରା ପାଗ କରିକି ଦିଏ, ପୁରା ଜବର ଲାଗେ, ମଜା ଆସିଯାଏ ଖାଇଲା ବେଳକୁ। ଏଇ ଭାଇନା ଦେଉଥିଲେ ମିକ୍ସଚର୍ ଆମକୁ।